ଯତ୍ନ କରି ରଖିଥିଲେ ବଉଳାର ଗାଈ ଦିନ ବଉଳା ଗାଈ ମନେ ଚରି ଗଲା ଦୁଷ ସଙ୍ଗ କରି ଗାଈ ମନ୍ଦିର ଗୋଟି ତାର ଗୋଜରି ନ ଗଲା ଏ ପଞ୍ଚମ ମାସରେ ଗର୍ଭେ ନେଲା ଜୀବଦାନ ଛଡ଼ ଯାଇ ସାତ ମାସ ହୋଇଲା ବହନ ଅଷ୍ଟମ ମାସରେ ତାର ଉଦର ବଢ଼ିଲା ନବ ମାସେ ନବ ଘାସ ଦଶ ପଇଲା ଶେଷ ଗର୍ଭଜାତ କରିଲା ଗାଈ ସୁହାବାଲ୍ୟ ସୁତ ପୁତ୍ର ଲୋଭେ ବିନ୍ଧଗିରି ପର୍ବତରେ ବଉଳା ଚରିଲା କୋଷ ଘାସ ଖାଇ ନାଲ କ୍ଷୀର ହେଲା ଭାରି ଆସଇବ ମନ ଛନ ଛନ ହେଉଅଛି ଆଜି ବଉଳା ଗାଈର ଘରେ ଛାଡ଼ି ଆସିଅଛି ତାହାରି କୁମର ଏ ସରାଗେ ଚିରରୁ କ୍ଷୀର ପଡ଼ୁଥାଏ ଖସି ପଥ ଚାଲୁଥାଏ ଗାଏ ସେହି ହସି ହସି ଏନେ ପୁଆ ଛାପୁଆ ବାଘ ବନ ଚରେ ଥିଲା ଘର ଘର ଜନ କରି
萨多里那古瓦乌拉罗罗里格里那嘿佛里德里阿切莫德萨嘎萨果萨尼कथा कोई मोते घर जीवु पुणी अवे करनिलो सत्य आद बहुलार चन पुत्र मुखे क्षीर दे करे आद कथा के चलो गाए पारे वो के कहे तेनु जवि सास होए वा साड़ी देवे मोहे सत्य धन बटी आद जुगे जुगे थिव असत्य धन पुणी देखु देखु जीव ये बाघ कहू अच्छे बऊला बहन रे आस आरे थारू जानी मिल सत्य रविशास करिण बौला से गला पुत्र निकट रे जाय प्रवेश होइला ये पुत्र को चाहेणा जे बौला कांदाए पुत्र वाले जनानेवा जाय थे लुका
คธนาบนเกาลีมูฮีแม่ก็ใส่ใจสัจจะกอริยาชีเซฮีThank you.